ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଜଗା ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଡେରି ନକରି ବାହାରି ଗଲୁ ପୁରୀ। ଗୀତ ସାଙ୍ଗକୁ ଗାଡ଼ିରେ ମଜା ଆସି ମନ ଭରି ଯାଉଥାଏ। କିନ୍ତୁ ବାହାରକୁ ଦେଖି ବାହାର ଦୃଶ୍ୟ ମନ ମୁଗ୍ଧ। ଜଗା ନାମକୁ ଡାକି ଡାକି ଆମେ ବାହାରି ଯାଇଥିଲୁ ପୁରୀ। ସୂର୍ଯ୍ୟଙ୍କର ପ୍ରଥମ ଝଲକ ଦେଖିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଚନ୍ଦ୍ରଭାଗାରେ। ଦୁଃଖର ବିଷୟ ଏହିକି ଆମେ ପହଞ୍ଚିଲା ବେଳକୁ ସୂର୍ଯ୍ୟ ଉଦୟ ହୋଇନଥିଲା। କିଛି ସମୟ ଅପେକ୍ଷା କଲା ପରେ ସୂର୍ଯ୍ୟ ଦେବତା ପ୍ରକଟ ହେଲେ। ଆମେ ତାହାକୁ ଦେଖି ଆନନ୍ଦ ବିଭୋଳିତ ହେଲୁ। ସୂର୍ଯ୍ୟ ଦେବତାକୁ ଦେଖି ଆନନ୍ଦିତ ବିଭୋଳିତ ହେଇକି ମୁଁ ଗୋଟେ ରିଲ୍ସଟେ ବାଡ଼େଇ ଦେଲି। ଆଉ ତାପରେ ଆମେ ବାହାରି ଗଲୁ କୋଣାର୍କ। କୋଣାର୍କରୁ ଆମେ ବୁଲାବୁଲି ସାରି ଆମେ ବାହାରିଲୁ ରାମଚଣ୍ଡୀ ଅଭିମୁଖେ। ବାଟରେ ଝାଉଁବଣର ଦୃଶ୍ୟ ମନ ମୋହି ନେଇଯାଉଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର ପାଖରେ। ମନ୍ଦିର ପରିସର ବୁଲାବୁଲି କରି ଆମେ ବାହାରି ଆସିଥିଲୁ ମାତା ମଠ ପରିସରକୁ। ଆଉ ଏଠାରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମୂର୍ତ୍ତି ମନ ମୋହିଥିଲା। ପ୍ରବେଶ ସମୟରେ ଗଜାନନଙ୍କ ବେଶ ଆହା ମନ ମୋହି ନେଇଥିଲା। 10 ଟଙ୍କାର ଟିକେଟ୍ କାଟି ଆମେ ପହଞ୍ଚି ଯାଇଥିଲୁ ଆସିନାଲୁଆ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଦେଖି ଆଖି ଝଲସି ପଡ଼ିଥିଲା। ଆମେ ଅଟିକି ଯାଇଥିଲୁ ତାଙ୍କରି ପାଖରେ। କେବେ ଯଦି ଆପଣ ପୁରୀ ଆସୁଛନ୍ତି ନା, ଏହି ସ୍ଥାନକୁ ନିଶ୍ଚିନ୍ତ ଆସନ୍ତୁ। ଆମ ଗ୍ୟାରେଣ୍ଟିର ସହିତ କଥା କହୁଛି ଆପଣ କେବେ ବି ନିରାଶ ହୋଇ ଫେରିବେନି। ଏହାର ମୂର୍ତ୍ତି, କାରିଗରୀ ଆଉ ଏହାର ଯେଉଁ ସୌନ୍ଦର୍ଯ୍ୟ ଆପଣଙ୍କୁ ନିଶ୍ଚିନ୍ତ ବାନ୍ଧି ରଖିବ।
সেবা করছি। আপনার যদি অন্নপ্রসাদ খাবে তারপর থেকে টিকিট কাটে হয়ে আসো। যেভাবে प्रसाद सेवन करेंगे जिसमें टिकट नहीं प्रसाद बनते अन्न प्रसाद सेवन करेंगे राधा कृष्ण का अन्न प्रसाद करेंगे और प्रसाद मंडप को आ जाएंगे। जय जगन्नाथ। ସମସ୍ତ ପ୍ରକାର ମୂର୍ତ୍ତି ଓ ତା'ର କାରୁକାର୍ଯ୍ୟ ଦେଖି ସାରି ଆମେ ଶେଷରେ ବାହାରିଲୁ ସି ବିଚ୍କୁ। ସି ବିଚ୍କୁ ବାହାରିବା ପୂର୍ବରୁ ଜଗନ୍ନାଥ ମୂର୍ତ୍ତି ପାଖରେ ମୁଁ କିଛି ସମୟ ଅଟକି ଯାଇଥିଲି, କାରଣ ମୋତେ ଲାଗିଲା ସେ ଯେମିତି ମୋତେ ବାନ୍ଧି ରଖିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଆମେ ବାହାରିଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ କିଛି ମଜାମସ୍ତି କରି ଗାଧେଇକି 2-4ଟା ଖଣ୍ଡେ ସ୍ଲୋ ମୋସନ୍ ଭିଡ଼ିଓ କରି ସାଙ୍ଗମାନଙ୍କ ସହିତ ଟିକେ ଥଟ୍ଟା ମଜା କରି ବାଲି ଫୋପଡ଼ା ଫୋପଡ଼ି କରିକି ଆମେ 2 ଜଣ ପୁରୀ ଆସିବା ଆଉ ଜଗାକୁ ହାତ ନ ଟେକିବା ଏମିତି କ'ଣ କେବେ ହେଇପାରିବ? ଜୟ ଜଗନ୍ନାଥ।